ମନେ ହୁଏ ଆମେ ବାପାଙ୍କୁ ଖୁବ୍ ଭଲ ଭାବରେ ଚିହ୍ନିଛୁ, ଜାଣିଛୁ, କିନ୍ତୁ ବେଳେବେଳେ ନିଜ ଉପରେ ବି ସନ୍ଦେହ ହୁଏ। ସତରେ କ'ଣ ବାପାଙ୍କୁ ଆମେ ଚିହ୍ନିଛୁ, ଜାଣିଛୁ? କେବେ ମୁହଁ ଖୋଲି ଆଇ ଲଭ୍ ୟୁ ବୋଲି କହିପାରନ୍ତିନି, କିନ୍ତୁ କେବେ ଚଗଲାମି କରିଲେ, କେବେ କିଛି ଭୁଲ କରିଦେଲେ ବିରକ୍ତ ନିଶ୍ଚୟ ହୁଅନ୍ତି। ନିଜର ସାର୍ଟ ଫାଟିଗଲେ ଆମମାନଙ୍କଠାରୁ ଲୁଚେଇ ସିଲେଇ କରିଦେବା ପାଇଁ ମାଆକୁ ଦେଇ ଦିଅନ୍ତି। ନିଜର ଛିଣ୍ଡା ଚପଲ ଲୁଚାଇ ରଖନ୍ତି, କିନ୍ତୁ ଦରମା ପାଇଲେ ପିଲାଙ୍କ ପାଇଁ ନୂଆ ଜାମା, ନୂଆ ଜୋତା ନେଇ ଆସନ୍ତି। ଅଫିସରୁ ଫେରିଲେ ମାଆକୁ ନାଲି ଚାହା ତିଆରି କରିବାକୁ ବରାଦ କରନ୍ତି। ମାଆ ଯଦି କହେ କ୍ଷୀର ଅଛି, ନାଲି ଚାହା କାହିଁକି ପିଇବ? ଚାପା ଗଳାରେ ମାଆକୁ କହନ୍ତି, ଥାଉ, ରାତିରେ ଶୋଇଲା ପୂର୍ବରୁ ପିଲାଙ୍କୁ ପିଇବାକୁ ଦେଇଦେବ। ସବୁବେଳେ ସେଇ ଲୋକଟି ଯେତିକି ଚିହ୍ନା ତାଠାରୁ ଅଧିକ ଅଚିହ୍ନା ହୋଇପଡ଼େ। ଯେତିକି ଜଣାଶୁଣା ଲାଗେ ତାଠାରୁ ଅଧିକ ଅଜଣା ରହିଯାଏ। ବାପା ସତେ ଯେମିତି ଛତାଟିଏ, ନିଜେ ବର୍ଷାରେ ସବୁ ମାଡ଼ ସହିଯାଏ, ପାଣିରେ ଓଦା ସରସର ହୋଇଯାଏ, କିନ୍ତୁ ତା ତଳେ ଠିଆ ହୋଇଥିବା ମଣିଷମାନଙ୍କୁ ଉପରେ ପାଣି ଟୋପାଏ ପଡ଼ିବାକୁ ଦିଏନି। ସେମିତି ଘୋଡ଼ାଇ ରଖିଥାଏ, କିନ୍ତୁ କେବେ କିଛି ଅଭିଯୋଗ କରେ ନା।